एमिति कला बौद केउठु आसिला माड़ी माटीर मणिष जाए ममतार कोल छाड़ी मेघ बदल रे लुह आज झरी पड़े बोली आशार चढ़े देख स्नेहर पंजुरी खोली उड़ी जाए दूरे छाड़ीता बसा किए हब तार साहा भरोसा किए हब तार साहा भरोसा एमिति कला बौद केउठु आसिला माड़ी माटीर मणिष सारा ओडिशार समस्तंकर अति प्रिय मिहिर दास आम गहन नहांती गतकाली तांकर देहांत हो जाइए। यही परिप्रेक्षी आम अन्वेषण थिएटर ग्रुप जाजपुर पक्षर आज एक श्रद्धांजलि सभा आयोजन करा जाइए। यही सभारे आमर सभापति बंदान मिश्र भी उपस्थित अच्छा, संगठन संपादक वैद्य बाबू उपस्थित अच्छा, सांस्कृतिक संपादक शंकर बाबू उपस्थित अच्छा, आमर अनुष्ठान निर्देशक प्रसन्न बाबू अच्छा, अनिल बाबू अच्छा एवं आम सब परिचित आम सहित सब जे सब क्षेत्र में था सान बाबू भी आम पाखे अच्छा एवं अन्य सदस्य मैंने आसुंच सिने जगतर मिहिर दास जी घरे घरे परिचित जहाँकर ना शुणिले लोक आगे संध्या 7टा बेलू टीवी पाखे बसी जाती और विशेषकर जो फैमिली डिवाइड सब हुए तांको एकजुट करने को से मेन भूमिका तांकर थिला। श्री मिहिर कुमार दास आम गहणार नहांती कथा शुणी प्रथमे जो न्यूज देखिली प्रथम विश्वास करी हेलानी जानी से असुस्थ थिले किडनी फेल थिला तांकर डायलिसिस होतला कटक घरोई हॉस्पिटल ले चिकित्सित अवस्था आईसीयू जहाँ तो होती ताहा तो सृष्टिर नियम आसिले दिन ये जावाक हम किंतु से लोक मन रहे जे किसी छाप छाड़ी जाए
ପିଲାବେଳୁ ସେ 30 ବର୍ଷ 40 ବର୍ଷ ଧରି ଗୋଟେ ସିନେମା ହଲ୍ ଯାଉଥିଲେ ଫିଲ୍ମ ଦେଖିବା ପାଇଁ ଦୌଡ଼ୁଥିଲେ ବହୁତ ଆଗ୍ରହ ଥିଲା ତାଙ୍କ ପାଇଁ ଯେଉଁ ଯିଏ ବି ହିରୋ ଚରିତ୍ର କରୁଥିଲା ସେ ଚରିତ୍ର ନିଜ ଭିତରୁ ସେ ଦେଖୁଥିଲେ ଯେଉଁଟାକି ତାଙ୍କୁ ପ୍ରେରଣାର ଉତ୍ସ ତାକୁ ଯୋଗାଇଥିଲା ଗୋଟେ ଭଲ ଅଭିନେତା ହେବା ପାଇଁ ଆଉ ଅଭିନେତା ହେଇଛନ୍ତି ମଧ୍ୟ ଜନ୍ମ ଅଛି ମୃତ୍ୟୁ ଅଛି କାରଣ ଆମେ ଜନ୍ମ କହୁଛେ ଜରେ ଜନ୍ମ ମରେ ମରଣ ସବୁ ଜନ୍ମ ତେଣୁକରି ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁବରଣ କରିବ ଏହା ସତ୍ୟ ତ ଆଜି ଅନ୍ୱେଷଣ ପକ୍ଷରୁ ଆମେ ତାଙ୍କୁ ଅଶୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ସେ ଖାଲି ଜଣେ କଳାକାର ନଥିଲେ ଏକାଧାରାରେ ସେ ଅନେକ ଗୁଡ଼ିଏ ଚରିତ୍ର ଖୁବ୍ ସୁନ୍ଦର ଭାବରେ କରୁଥିଲେ ଏବଂ ସେ ଆମ କଳା ଆଉ ସାହିତ୍ୟ ପାଇଁ ଜଣେ ଆଦର୍ଶ ଥିଲେ ଆମ ଓଡ଼ିଶାର ଜଣେ ସୁପରିଚିତ କଳାକାର ଥିଲେ ଆମେ ଏତିକି ଜଗନ୍ନାଥ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବା ତାଙ୍କର ଅମର ଆତ୍ମା ସଦ୍ଗତି ହେଉ ସେ ସ୍ୱର୍ଗରେ ରହିକି ବି ଆମ ଉପରେ ତାଙ୍କର ଆଶୀର୍ବାଦ ରଖନ୍ତୁ ଏହି ଓଡ଼ିଶା ଆଜି କଳା କ୍ଷେତ୍ରରେ ଆହୁରି ଆଗକୁ ଯାଉ କଳାକାରମାନେ ବଞ୍ଚି ରୁହନ୍ତୁ ସିଏ କଳାକାର ଜଣେ ମରିନାହାନ୍ତି ସିଏ ସବୁରି ଦର୍ଶକ ମନ ଭିତରେ ହୃଦୟ ଭିତରେ ବଞ୍ଚିଛନ୍ତି ଆଉ ଏତିକି କହିବି ଜୟ କଳା ଜୟ ଜଗନ୍ନାଥ। ତାଙ୍କର ଯେତେବେଳେ ଫିଲ୍ମ ମୋର ମନେ ଅଛି ଗୋଟେ ଫିଲ୍ମ ଥିଲା କୃଷ୍ଣା କବି ତାଙ୍କର ଏତେ ସୁନ୍ଦର ଅଭିନୟ ମୋତେ ବହୁତ ଖୁସି ଲାଗେ ଯେତେବେଳେ ସେ ଫିଲ୍ମ ଦେଖିଲି ଏବେ ବି ରିସେଣ୍ଟ କାଲି ମୁଁ ପ୍ଲାନିଂ କରିଥିଲି ଯେ କାଲି ଦିନବେଳା ଯେ କୃଷ୍ଣା କାବ୍ୟର ଟାଇଟଲ୍ ସଙ୍ଗ୍ ଗୋଟେ କଭର ସଙ୍ଗ୍ ବନେଇବି ତାପରେ ଶୁଣିଲି ଏଭଳି କଥା ଆଉ ଗୋଟେ ଫିଲ୍ମ ଥିଲା ତାଙ୍କର ପୁଅ ମୋର ଭୋଳା ସଙ୍ଗ ଲକ୍ଷ୍ମୀ ଧନ୍ୟବାଦ ଲକ୍ଷ୍ମୀ ପ୍ରତିମା ଏସବୁ ଫିଲ୍ମ ଆମେ ସବୁଦିନ ପାଇଁ ମାନେ ଆଜିକା ଫିଲ୍ମ ସେ ସେତେବେଳର ଫିଲ୍ମ ତାଙ୍କ ସମୟର ଫିଲ୍ମ ପୁରା ଯାହାହେଲେ ବି ତାଙ୍କ ଭଳିଆ କେହି କରିପାରିବେନି। ପ୍ରଥମେ ଯେଉଁ ବର୍ଷିଆନ ସାର୍ ମୀର ଦାସଙ୍କର ଦେହାନ୍ତ ହେଇଛି ଗତକାଲି ତାଙ୍କର ପାଦପଦ୍ମରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି ସେଭଳି ବର୍ଷିଆନ କଳାକାରକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହରେଇ ମାନେ ବଡ଼ ଦୁଃଖ ଏବଂ ସନ୍ତପ୍ତ ଭିତରେ ଅଛି କେବଳ ଫିଲ୍ମ ଇଣ୍ଡଷ୍ଟ୍ରି ନୁହେଁ ସାରା ଓଡ଼ିଶାର କୋଣ ଅନୁକୋଣରେ ସେ ପରିଚିତ ଥିଲେ ମୀର ଦାସ ଜଣେ କଳାକାର ହିସାବରେ ନୁହେଁ ଜଣେ ସମାଜସେବୀ ହିସାବରେ ମଧ୍ୟ ତାଙ୍କର ଓଡ଼ିଶାରେ ବହୁତ ପାରଦର୍ଶିତା ଥିଲା ଆଶାର ଆଲୋକ କାର୍ଯ୍ୟକ୍ରମ ଯେଉଁ ରିଆଲିଟି ଶୋରେ ତାଙ୍କର ଯେଉଁ ମୋଟିଭେସନ୍ ଥିଲା ପରିବାରକୁ ଯୋଡ଼ିବା ପାଇଁ ତାଙ୍କର ସେ ଅଭିନୟ ପ୍ରୟାସ ତାଙ୍କର ଯେଉଁ ମୋଟିଭେସନ୍ କ୍ୱାଲିଟି ଥିଲା ଗୋଟେ ପରିବାର ଭିତରେ ମତାନ୍ତର ହେଲେ କିପରି ଭାବରେ ସେ ଯୋଡ଼ି ହେବେ ସେଇଟା ବିଶେଷ ଭାବରେ ରୋକାଦୃତ ହୋଇଥିଲା ଓଡ଼ିଶାର ଜନମାନସରେ।